ଗୋଡ ହାତ କହି ହେଲାନି ହଁ ପାଣି ମନ୍ଦ ମତେ ଆଗେ ଦେଲୁ ଅଜା ଏଇଠି ନା ବସ ପାଣି ମନ୍ଦ ଦିଏ ହଉ ହଉ ନେଲୁ ନେଲୁ ଅଜା ବୁଢା ଲୋକ ଖରା ବେଳେ ଟିକେ ଯୋଡେ ଦେଇଛି ଆଉ ତୋ ଝିଅ ପାଇଁ କଣ ଗୋଟେ ଖେଳନା ଦେଇଛି ଆଚ୍ଛା ଆଚ୍ଛା ହଉ ରଖିଥା ରଖିଥା ଖରାରେ ତୁ ମୋ ମୁଣ୍ଡ ବୁଲି ହେଲାଣି ତୁ ମତେ ପାଣି ମନ୍ଦ ଦେଲୁ ଅଜା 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 ନିଶ ପାଚିଗଲାଣି ବାଳ ବି ପାଚିଗଲାଣି ଆଏ ଆଉ କଣ କରି କହିଲୁ ଆଏ ଅଜା ତମେ ଖରାରେ ଏତେବେଳ ଖରାଟାରେ ଟାଇଁ ଟାଇଁ ଖରାରେ କୁଆଡ଼େ ଆଇଛ ମା ବା ଆଇସାରା କହିଲା ତୁ ଟିକେ ଯା ମୋ ଝୁଅକୁ ଦେଇକିରି ମୋ ନାତୁଣୀକି ଦେଇଦେଇକି ଆସିବୁ ଅଜା ଅଜା ହେଲାଣି ଖରାରେ ଅଜା ଫ୍ୟାନ୍ଟା ଲାଗୁଛି ତ ନାତି ନାତି ସେଇଠି ନା ବଇଛି ଅଜା ନାତି ଫ୍ୟାନ୍ଟା ଟିକେ ବୁଲେଇବି ଫ୍ୟାନ୍ଟା ବୁଲା ହଉ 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 ଥୟ ଧର ନାତୁଣୀ ପାଣି ମନ୍ଦ ଦେଲୁ ଆଣୁଛି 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 ପିଅ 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 ଭଲିକି ପିଅ ଭଲିକି ହଁ ଧୀରେ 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 ହାଟଟା କହିଯିବ ଶ୍ରୀ ଶିଲ ହେଇଠି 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 ହଁ ମୁଣ୍ଡିଆ ମାରେ ଆଲୋ ନାତୁଣୀ ଆଇଲୁ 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 ନାତୁଣୀ ଲୋ ଆଉ ଅଜା ଖବର କ'ଣ ସବୁ ଭଲ ହଁ ଭଲ ମାର ତ ଦେହ ଭଲ ନାହିଁ ଯେ ସେ ମତେ ପଠେଇଲା ଟିକେ ଯାଇକିରି ମୁଢ଼ି ଯୋଡ଼େ ମୋ ନାତୁଣୀ ଅଣ ନାତୁଣୀ ପାଇଁ କ'ଣ ଗୋଟେ ଖେଳନା ଦେଇଛି ସେ କି ଖେଳନା କ'ଣ ଓବଟ କ'ଣ କହୁଛି ରୋବଟ ରୋବଟ ହଁ ଓବଟ ଆଚ୍ଛା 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 ଏମିତି ହେଇକି ଚାଲୁଛି ବୁଢ଼ା ହେଲାଣି ତ କିଛି ଜାଣିପାରୁନ ସେ ମତେ କ'ଣ ଆଉଛି କି ଆଉ ପାଟିରେ କ'ଣ କହୁଛି କି ଲୋ ନାତୁଣୀ ମତେ ତ ଦେହଟା ଭଲ ନଥିଲା ଆଉ ମୁଁ ତ ଏବେ ଆଣିଲି ଟିକେ ମତେ ପଠେଇଲା ଖାଲି ଯା ଖାଲି କ'ଣ କରିବି ଆଉ ହଉ ହଉ ଆଉ ଭଲ ନାହିଁ ହଉ ହଉ ଭଲ ନାହିଁ ରହୁଛି ହଉ ହଉ ରହ